ଅଛି ତ ଏଇଟା ହେଉଛି କାଟଲା ମୁଣ୍ଡ, ଏଇଟା ହେଉଛି କାଟଲା ମାଛ, ଏଇଟା ଜାପାନୀ କୋଉ ଗରମ ଅଛି ତ ଭାଇ? ଅଛି ଆଚ୍ଛା ଆଉ ଟିକେ ଦିଅ, ଆଉ କମି ଦେଲ ଡେଲି କରା ଖୋଜେ ଆମେ ଦିନକୁ ଚାହିଁବେ ସବୁ ଦିନକୁ ଚାହିଁବେ ଦେଇଦେନେ କି ସବୁ ଆଉ ଟିକେ ଦଉନା, ସମସ୍ତଙ୍କୁ ଦଉନାହାନ୍ତି ନା ଆମକୁ ଜଣେ ଦବ ନା ସେଇଟା ଭୁଲ କହିଲ ସେଇଟା ଭୁଲ ଗୋଟେ ବା ଗୋଟେ ହଁ ମୁଁ ତାଙ୍କର ବୋଧେ ତମ ଦେବ